କଳାହାଣ୍ଡି କନ୍ଧମାଳ ସୀମାରେ ଗୁଳି ବିନିମୟ ସମୟରେ ଦୁଇ ଯବାନ ଶହୀଦ। ଜଣେ ଯବାନ ହେଉଛନ୍ତି ମୟୂରଭଞ୍ଜ ମାଟିର ପୁଅ ସୁଧୀର କୁମାର ଟୁଡ଼ୁ। ଶହୀଦ ଯବାନଙ୍କ ଜନ୍ମମାଟି ସୁଳିଆପଦା ଥାନା ସାନ ଭଦୁଆଷୋଳ ଗାଁ। ସୂଚନା ମୁତାବକ କଳାହାଣ୍ଡି କନ୍ଧମାଳ ସୀମା ସିର୍କି ଜଙ୍ଗଲରେ ନକ୍ସଲ ଥିବା ଜାଣିବା ପରେ SOG ଯବାନ ସର୍ଚ୍ଚ ଅପରେସନରେ ଯାଇଥିଲେ। ଗତ 9 ତାରିଖ ବୁଧବାର ସକାଳ 11ଟା ସମୟ ପାଖାପାଖିରେ ନକ୍ସଲ ସହ SOG ଯବାନ ମୁହାଁମୁହିଁ ହୋଇଥିଲେ। ଯବାନ ନକ୍ସଲ ଗୁଳି ବିନିମୟରେ 5 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ବେଳେ 2 ଜଣ SOG ଯବାନ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଜଣେ ଅନୁଗୁଳ ଜିଲ୍ଲାରୁ ହୋଇଥିବା ବେଳେ ଅନ୍ୟ ଜଣେ ଶହୀଦ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ଥାନା ଅଞ୍ଚଳର ସୁଧୀର କୁମାର ଟୁଡ଼ୁ। ତେବେ ଘର ଲୋକଙ୍କ ନିକଟରେ ପୁଅର ମୃତ୍ୟୁ ଖବର ପହଞ୍ଚିବା ପରେ ଦୁଃଖର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ଗତ ରଜରେ ସୁଧୀର ଘରକୁ ଆସିଥିଲେ ଏବଂ ଘର ଲୋକ ସହ ରହିବା ପରେ ଦୁର୍ଗାପୂଜାକୁ ଆସିବା ନେଇ ଘରେ ଥିବା ବିଧବା ମାଆଙ୍କୁ କହିଯାଇଥିଲେ। ପରିବାରରେ ସୁଧୀରଙ୍କ ଜଣେ ଭାଇ ଅଛନ୍ତି। ଅନ୍ୟପଟେ ସୁଧୀରଙ୍କ ଉପରେ ତାଙ୍କର ଦାଦା ମଧ୍ୟ ନିର୍ଭର କରନ୍ତି। ଦାଦାଙ୍କ ଝିଅକୁ ମଧ୍ୟ କଲେଜରେ ପାଠ ପଢ଼ାଉଥିଲେ ସୁଧୀର। ତେବେ କହିବାକୁ ଗଲେ କର୍ତ୍ତବ୍ୟନିଷ୍ଠ ଯବାନ ସୁଧୀରଙ୍କ ଉପରେ ଦେଶର ସୁରକ୍ଷା ଦାୟିତ୍ୱ ସହିତ ତାଙ୍କ କାନ୍ଧରେ 2ଟି ପରିବାର ନିର୍ଭର କରୁଥିଲେ। ହେଲେ ହଠାତ୍ ସୁଧୀରଙ୍କ ଶହୀଦ ହେବା ଖବର ଜାଣିବା ପରେ ପରିବାରରେ କେହି ବିଶ୍ୱାସ କରିପାରିନଥିଲେ। ଅନ୍ୟପଟେ ତାଙ୍କ କ୍ୟାମ୍ପରୁ ଖବର ଆସିବା ପରେ ବିଶ୍ୱାସକୁ ନେଇଥିଲେ। ତେବେ ସୁଧୀରଙ୍କର ଶହୀଦ ହୋଇଥିବା ଖବର ପ୍ରଚାରିତ ହେବା ପରେ ସମଗ୍ର ଗାଁରେ ଶୋକର ଛାୟା ଖେଳିଯାଇଛି। ଅପରପଟେ ଶହୀଦଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ବଘଡ଼ା ଅଞ୍ଚଳରୁ ଶୋଭାଯାତ୍ରା ନିଆଯିବ। ଏଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ନିଜେ SP ଉପସ୍ଥିତ ରହିଛନ୍ତି। ସେହିପରି ମରଶରୀରକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏକ ଶୋଭାଯାତ୍ରାରେ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରସ୍ତୁତ ରହିଛନ୍ତି। ପରିବାର ଲୋକ ଦର୍ଶନ କରିବା ପରେ ନିକଟରେ ଥିବା ପଡ଼ିଆରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।